ଆସନ୍ତାଣି ମାସ ବାରଗଡ଼ ଯାତ୍ରା ପାର୍ଟିର ନେକ୍ସଟ କ୍ୟାମ୍ପ ବିଷୟରେ ଯାତ୍ରା ଦୁର୍ଗା ମନ୍ଦିର ତାରିଖ 3/9/2023 ରୁ 6/9/2023 ସ୍ଥାନ ଗୋପୀନାଥପୁର ଆଠଗଡ଼ ଯାତ୍ରା କୋଣାର୍କ ତାରିଖ 25/8/2023 ରୁ 30/8/2023 ପର୍ଯ୍ୟନ୍ତ ସ୍ଥାନ ଝିମିରିପଲ୍ଲୀ ଦେଓଗଡ଼ ଯାତ୍ରା ତୁଳସୀ ଗଣନାଟ୍ୟ ତାରିଖ 26/8/2023 ରୁ 30/8/2023 ସ୍ଥାନ ଢେଙ୍କାନାଳ ଯାତ୍ରା ବାହାଘର ଯାତ୍ରା ଲୋକନାଟ୍ୟ ତାରିଖ 26/8/2023 ରୁ 30/8/2023 ସ୍ଥାନ ଲାଠିପଡ଼ା ଯାତ୍ରା ପାର୍ବତୀ ତାରିଖ 28/8/2023 ରୁ 1/9/2023 ସ୍ଥାନ ଚୁଳିଆ ଢେଙ୍କାନାଳ ଯାତ୍ରା ମହାରଥୀ କଳିଙ୍ଗ ତାରିଖ 5/9/2023 ରୁ 8/9/2023 ସ୍ଥାନ ଚୌଦ୍ୱାର କଟକ ଯାତ୍ରା ଅଶୋକ ସମ୍ରାଟ ତାରିଖ 27/8/2023 ରୁ 31/8/2023 ସ୍ଥାନ କୁସୁମୀ ପରଜଙ୍ଗ ଢେଙ୍କାନାଳ ଠାରେ ଯାତ୍ରା ବିଶ୍ୱରଙ୍ଗମ ତାରିଖ 26/8/2023 ରୁ 30/8/2023 ସ୍ଥାନ କମଳାବେହେରା ଢେଙ୍କାନାଳ ଯାତ୍ରା ଗୌରୀ ଗଣନାଟ୍ୟ ତାରିଖ 24/9/2023 ରୁ 8/9/2023 ପର୍ଯ୍ୟନ୍ତ ସ୍ଥାନ ତିଙ୍କିବିରି ଛତାବାର ଦେବଗଡ଼ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ତାରିଖ 27/8/2023 ରୁ 1/9/2023 ସ୍ଥାନ ସିଂହବୁର ଦର୍ଶକ ବନ୍ଧୁ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ରହୁଛି ନମସ୍କାର।